ଆଗକୁ ଯାଉନା ଯାନେ ଫେନ୍ସନ୍ ହେବ ଭଲ କରିଛ ଉପରେ କରିଛୁ ଆଉ ମୁଁ ଖାଇବା ପାଇଁ ଲୋକ ଜାଣିବେ ମନ୍ତ୍ର ଇଏ କରୁଛ ମନ୍ତ୍ର କରୁଛ ମନ୍ତ୍ର ନୁହେଁ ଏମାନେ ଖାଇବା ଦେଲେ ମୁଁ ବହୁତ ଆନନ୍ଦ ପାଏ ହେଲା ସେମାନେ ଖାଇଲେ ମୁଁ ଖୁସି ଡେଲି 50-100 ଟଙ୍କା ଖାଉଛନ୍ତି ମୋର ମୋ ଖାଇବା କରୁଛନ୍ତି ଉପରେ ଖାଇବାକୁ ଦେଲେ ମୁଁ ଖୁସି ଆଗେ ତାଙ୍କୁ ଖାଇବା ଦେଇ ସାରିଲା ପରେ ଦୋକାନ ଖୋଲିବି ଇଏ ଖାଲି ନୁହଁ ପାରା ଅଛନ୍ତି ମୂଷା ଅଛନ୍ତି ହେଲା ଠେକୁଆ ଅଛନ୍ତି ସମସ୍ତେ ଇଏ ଅଛନ୍ତି ଇଏ ତ ଆନନ୍ଦ ଏଭଳି ଆନନ୍ଦ ମୋତେ କେହି ଦେବେନି ହେଲା ଗୋଟେ ମାରୁନାହାନ୍ତି ମୋ ପାଖରେ ଭ୍ରମଣ ହେଉଛନ୍ତି ଆଉ କାହିଁ ଉଡ଼େଇବି ଖାଇବ ନା ଉଡ଼େଇ ଗଲା ଉଡ଼ଉଛି ହେଲା